ଆଜିର ଆଉ ଗୋଟେ ନଫିସ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଗୁଡ଼ ପ୍ଲେସେସ୍ ରୁହନ୍ତୁ, ସବୁବେଳେ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆମର କେମିତି ଯାଉଛି, କେମିତି କଟୁଛି। ଆଉ ମୋ ରାନୀ ତ ଏଠି ଖେଳୁଛି, ଆଉ ତା ବାପା ତ ଡ୍ୟୁଟି ପଳେଇଛନ୍ତି। ଆଉ ମୋର ରୋଷେଇ ବି ହେଇନି କମ୍ପ୍ଲିଟ୍, ଆହୁରି ବାକି ଅଛି। ଭାତ ହିଁ କରିଦେଇଛି, ମୁଁ କିଛି ବି କରିନି। କରିବା ଏବେ ରୋଷେଇ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହବ ଆଜି, କ'ଣ ଖାଇବା ଆଜି। ଚାଲନ୍ତୁ, ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ଟୋପା ନଗେଇ ଦେଉନି କି କିଛି କରେଇ ଦେଉନି, ଖାଲି କାନ୍ଦୁଛି। କ'ଣ କ'ଣ ହେଉଛି କ'ଣ ତୋତେ? ହଁ କ'ଣ ହେଲା ମମି? ତୁ ଆଇଛୁ ବାହାରକୁ କେମିତି? ସେ ଭିତରୁ ବାହାରକୁ ତୁ ସେତୁ ଆଇଛୁ? ଦିଦି ପଡ଼ିଗଲୁ, ମୁହଁ ଫାଟିଯିବ ନା? ଦିଦି ପଡ଼ିଗଲୁ ମାତ୍ର ମୁହଁଟା ଫାଟିଯିବ। ଯଦି ସେ ଉପରେ ଠିଆ ହେବ ଆଉ ଟିକେ ଠିଆ ହେବ ବୋଲି କହିଲେ ସେ ମୁଣ୍ଡଟା ହେଲେ ଫାଟିଯିବ, ଏଇଟା ହେଲେ ଫାଟିଯିବ। ଚୁପ୍, ବେଶୀ କଥା କହୁଛୁ ଆରୁ ତୁ, ଜାଣିଲୁ? ସେ ଭିତରୁ ତା ସେ ବାହାରକୁ ଆଇଛି। ଏ ପିଲାକୁ କ'ଣ କରିବା ଦରକାର ମତେ କୁହ। ବେଶୀ ଦୁଷ୍ଟ ହେଲୁଣି ମାମା ଏଥର, ଜାଣିଛୁ? ହୁଁ ଏ କହିଦେଲେ ହସ ନାଗୁଛି ତତେ ନାଇଁ? ହଁ ବେଶୀ ଦୁଷ୍ଟ ହେଲୁଣି ଏଥର। ସେଟା ନାଇଁ, ସେଟା ୱାଇଫ୍ଟା, ସେଟା କିଛି ନାହିଁ। ଝୁମକା ନେ, ତୋର ଝୁମକା ନେ, ଭିତରୁ ଯା। ତୁ ତତେ ଭିତରୁ ନିଏନି ନାଇଁ ତ, ତୁ ସେ ତ ଭିତରୁ ଯିବୁ। ଦେଖନ୍ତୁ ସାଙ୍ଗମାନେ କେତେ ପାଣି, ବାଥରୁ ପୁରା ଫୁଲ। ଏଇ ତ ଟପ୍ଟା ପୁରା ବୁଡ଼େଇ ଦେଇଛି ବୋଧେ, ଆହୁରି ସେଇ ଯେଉଁ ମାଟି ମାଟି ହେଇଛି ସେ ପର୍ଯ୍ୟନ୍ତ ପୁରା ଥିଲା। ଦେଖନ୍ତୁ ସାଙ୍ଗମାନେ ଆଜି କେମିତି ପିଲାର କେତେ କାନ୍ଦୁଛି। କ'ଣ ହେଲା ମାମା ତତେ? କ'ଣ ହେଲା, କ'ଣ ହେଲା?
ଏଠି ସେ ପଡ଼ିଗଲା ତାର ମୁଣ୍ଡଟା ବାଜିଗଲା ଏଠି କେତେ ଜୋରରେ ବାଜିଗଲା ନହେଲେ ମା କେତେ ଜୋରରେ କାନ୍ଦୁଥିଲା ଦେଖନ୍ତୁ ସାଙ୍ଗ ମାନେ ମୋ ଝିଅ ଆଜି କେତେ କାନ୍ଦିଲା କେତେ କାନ୍ଦିଲା ଆଜି ମାନେ ତୁ ଆଜି କେତେ କାନ୍ଦିଲୁ ମତେ କହ ତ କେତେ କାନ୍ଦିଲୁ କେତେ କାନ୍ଦିଲୁ ଆଜି ତୁ କେତେ କାନ୍ଦିଲୁ ସେଇଠି ଖେଳୁଥିଲା ସେଇଠି ଏଇଠି ମୁଁ କତରକୁ ଆଜି କାଢ଼ିଦେଇଛି ଏଇ ପଟିରେ ଖେଳୁଥିଲା ଏଇ ଝୁମକା ସହିତ ଖେଳୁଥିଲା ଏଇ ଝୁମକା ସହିତ ହାମ୍ବୁଡ଼ିକି ଖେଳୁଥିଲା ବାଜିଗଲା ପଡ଼ିଗଲା ପଡ଼ିଗଲା ମୋ ବେଲୁ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି ତ ପଡ଼ିଗଲା ଚାଲନ୍ତୁ ତାପରେ ଦେଖିବା ପଡ଼ିଗଲୁ ମାମା କାଟିଲା ତତେ ତତେ କାଟିଲା ମାମା ଏଇଠି ବାଜିଗଲା ଏଇଠି ଏଇଠି ନାଣ୍ଡି ମୁଣ୍ଡଟାକୁ ନାଣ୍ଡି ମୁଣ୍ଡଟାକୁ ବାଜିଗଲା ନହେଲେ ମା ଠିକ୍ ଅଛି ମୋ ସାଙ୍ଗମାନେ ଚାଲନ୍ତୁ ଦେଖିବୁ ତାପରେ କ'ଣ ହେଉଛି ଏବେ ତ ବାପା ବି ଆସିବାର ଟାଇମ୍ ହେଇଗଲାଣି ଆସିବେ ହେରି ସେ ଥର ଠିକ୍ ଅଛି ସେ ଆସନ୍ତୁ ମୁଁ ଦେଖାଉଛି କ'ଣ କରୁଛୁ ସେପଟେ କ'ଣ କରୁଛୁ କି କାଇଁ ଏପଟେ ବୋଲି ଦେଖ ହାଏ ସାଙ୍ଗମାନେ ହାଏ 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 ଆଉ ତା ପାପା ତ ଡ୍ୟୁଟି ପଳାଇଛନ୍ତି ଝିଅ ବି ସେପଟେ ରୁମ୍ରେ ତାଙ୍କର ମାନେ ମୁଁ ଛାଡ଼ି ଦେଇଛି ତାକୁ ଚାଲନ୍ତି ଆଣିବା ପାଇଁ ଝିଅକୁ ଚାଲନ୍ତି ନାଙ୍ଗପାଙ୍ଗ ଲାଡ଼ିଲି କ'ଣ କରୁଛୁ ମାମି କ'ଣ କରୁଛୁ ଖେଳୁଛୁ ଖେଳୁଛୁ ଖେଳ କ୍ୟା कर दूंगी मैं तो इसीलिए बना रही हूँ तो आ कथा था न कहले भलो ना मामा मम्मी बड़ले भलो नहीं छी छी गंदी काम छी ଅଛି ଗନ୍ଧି କାମ ବାବା ଗନ୍ଧି ଶିଖଉଛନ୍ତି ନା ସେ ବନ୍ଧୁରେ ଗନ୍ଧି ବର୍ଷାରେ ଓଦା ହେଇକି ଆଇଲା ପରେ ଦେଖାଉଛି ଚାଲ